କିଛିଦିନ ପରେ ଧରାବତରଣ କରିବେ ମା ଦୁର୍ଗା। ପ୍ରତି ବର୍ଷ ଭଳି ଏ ବର୍ଷ ବି ଖଡ଼ିଆଳରେ ଜମିବ ଦୁର୍ଗା ପୂଜା। ଶାରଦୀୟ ଦୁର୍ଗା ପୂଜା ପ୍ରସ୍ତୁତି ନେଇ ଚଳଚଞ୍ଚଳ ଐତିହାସିକ ଖଡ଼ିଆଳ। ସହରର ପଟ୍ଟନାୟକ ପଡ଼ା ଦୁର୍ଗା ପୂଜା କମିଟି ଆକର୍ଷଣୀୟ ତୋରଣ ସାଜସଜ୍ଜା ନେଇ ବେଶ ପ୍ରସିଦ୍ଧ ଥିବା ବେଳେ ଚଳିତ ବର୍ଷ ମଧ୍ୟ ଲୋକଙ୍କ ମନ କିଣିଲା ପରି ତୋରଣ ତିଆରିରେ ଅଣ୍ଟା ଭିଡ଼ିଛି। ଦିନ ରାତି ଏକ କରି କାରିଗରମାନେ ତୋରଣ ଏବଂ ମାଙ୍କ ମୃଣ୍ମୟ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ। ପ୍ରତିବର୍ଷ ଭଳିଆ ନୂତନ ନୂତନ ହିସାବରେ ଆମେ ସେଇଟା କରୁ। ଏ ବର୍ଷ ବି ବହୁତ କିଛି ମାନେ ପ୍ରୋଗ୍ରାମ କରିବା ପାଇଁ ଚେଷ୍ଟା କରୁଛୁ। ଦୁର୍ଗା ପୂଜା କମିଟି ଗୋଟେ ଗୋଟେ ଓଡ଼ିଶା ଲେବୁଲରେ ସେଇଟା ଚର୍ଚ୍ଚିତ ହେସି। ଆଉ ଇନେ ଆମେ ଦୁଇ ବର୍ଷ ହେଲା କରି ଆସୁଛୁ। ଆଉ ଯେହେତୁ ଆମେ ଏଇନା କରି ଆସୁଛୁ ତ ବହୁତ ଆମକୁ ନିଜେ ଗର୍ବ କରୁଛେ। ଲୋକାଲ ପିଲାମାନଙ୍କୁ ନେଇକରି ଆମର ଖଡ଼ିଆର ବ୍ଲକର ସବୁ ପିଲାମାନେ କାର୍ପେଣ୍ଟର ଆର୍ଟିଷ୍ଟ ଲେବର ଇଲେକ୍ଟ୍ରିସିଆନ ସବୁ ମାନେ ଲୋକାଲ ପିଲାମାନଙ୍କୁ ନେଇକରି ଆମେ କାମ କରୁଛୁ। ଆଉ 30% କାମ ବାକି ଅଛି। ଆଉ ଆମେ 2 ତାରିଖ ଭିତରେ ସାରିବା ଲାଗି ଚେଷ୍ଟା କରୁଛୁ। ଖଡ଼ିଆଳ ସହରର ସମଲେଶ୍ୱରୀ ମନ୍ଦିର ନିକଟରେ 1952 ପୂଜା କରି ଆସୁଥିବା ରାଜା ପଡ଼ା ଦୁର୍ଗା ପୂଜା କମିଟି ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଏଠାରେ ବାହାର ଜିଲ୍ଲାର କାରିଗର ଆସି ମାଙ୍କ ମୂର୍ତ୍ତି ତିଆରି କରୁଥିବା ବେଳେ ଏଠାରେ ମାଙ୍କୁ ରୂପା ଅଳଙ୍କାର ପରିଧାନ କରାଯାଏ। ସେହିପରି ସିନାପାଲି ବୋଡେନ ସହର ସମେତ ତୁକୁଲା ଟିମନପୁର ଗଣ୍ଡାବାହାଳି ପରି ଅନେକ ଗାଁର ଦୁର୍ଗା ପୂଜା ପ୍ରସ୍ତୁତିକୁ ଜୋରଦାର କରିଛି ପୂଜା କମିଟି। ନବରାତ୍ର ପୂଜା ପାଇଁ ବିଭିନ୍ନ ମନ୍ଦିର ଶକ୍ତିପୀଠ ଦେବୀ ମନ୍ଦିରରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନବରାତ୍ର ପୂଜା ଆରମ୍ଭ ହେବା ଏବଂ ପେଣ୍ଡାଲ କାମ ମୂର୍ତ୍ତିକାର ତାଙ୍କର ମୂର୍ତ୍ତି ବି ଯାଜପୁରରୁ ଆସିକରି ତାଙ୍କର ମୂର୍ତ୍ତି ବି ସମ୍ପୂର୍ଣ୍ଣ ରୂପ ଦେଇ ସାରିଲେ ନା ଏବଂ ଚୂଡ଼ାନ୍ତ ପରିସ୍ଥିତିରେ ପୂଜା ପାଇଁ ଆମେ ତିଆରି ହେଲୁ ନା। ଆମର ଭଣ୍ଡାରା କାର୍ଯ୍ୟକ୍ରମ ହେବ ପ୍ରତିବର୍ଷ ଯେମିତି କରାହୁଏ। ଡେଲି 3-4 ହଜାର ଲୋକ ପାଇଁ ଭଣ୍ଡାର ହୁଏ ଏବଂ ଆପଣଙ୍କର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ପାଇଁ କିଛି ସ୍ଥିର ହେଇଯିବ। ଦଶହରା ଗୋଟେ ବହୁତ ପ୍ରସିଦ୍ଧ ଆମ ଏଇ ଅଞ୍ଚଳରେ। ଆଉ 3ଟା ଜାଗାରେ ପୂଜା ହେସି। ଆଉ ବହୁତ ବହୁତ ଆମେ ଜାଣୁଛୁ 70-75 ବର୍ଷରୁ ପାଳନ ବି ଆସୁଛି ଏଇନା। ଆଉ ବହୁତ ବଢ଼ିଆ ହିସାବରେ ହେସି। ଆଉ ଆଖର ପାଖର ସବୁ ଅଞ୍ଚଳର ଲୋକମାନେ ଆସୁ ଆଉ ଦର୍ଶନ କରୁଛୁ। ମାଆର 10 ଦିନ ପୂଜା ହେସି ପୁରା। ଆଉ ପୁରା ରୀତିନୀତିରେ ପୂଜା ହେସି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେସି। 10 ଦିନ ଧରି ଖଡ଼ିଆଳ ଅଞ୍ଚଳରେ ଦୁର୍ଗା ପୂଜାକୁ ଉପଭୋଗ କରିବା ପାଇଁ ଅପେକ୍ଷାରେ ଅଞ୍ଚଳବାସୀ। ନୂଆପଡ଼ା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।